ଦେଖନ୍ତୁ ଏ ଗୋଟେ ହେଉଛି ସରକାରଙ୍କ ଦ୍ୱାରା ଗୋଟେ ସ୍ୱାଗତପୂର୍ଣ୍ଣ ପଦକ୍ଷେପ କୁହାଯିବ। କାରଣ ଓଡ଼ିଶାକୁ ଜାଣିଛନ୍ତି ଯେତେବେଳେ ବାହାରୁ ଆସୁଛନ୍ତି, ବିଦେଶରୁ ଲୋକ ଆସୁଛନ୍ତି, ଏମିତି ଅନେକ ଆମ ପାଖରେ ଓଡ଼ିଶାରେ ଅଛି ପର୍ଯ୍ୟଟନସ୍ଥଳୀ ଯେଉଁଟାକୁ ବିଦେଶରୁ ଲୋକ ବୁଲିବାକୁ ଆସୁଛନ୍ତି। ତ ସେମାନେ ଯେତେବେଳେ ଏଠି ଯିବେ, ଦେଖିକି ଯିବେ, ଆଉ ଗୋଟେ ସୁରକ୍ଷାର ସହିତ ଏଇଠୁ ସେମାନେ ଯେତେବେଳେ ଫେରିବେ, ତାଙ୍କ ସୁରକ୍ଷା ନେଇକି ଯେତେବେଳେ ସରକାର ତାଙ୍କୁ ସୁରକ୍ଷିତ ଭାବେ ସେ ଆସିବେ, ପର୍ଯ୍ୟଟନସ୍ଥଳ ବୁଲିବେ, ଆଉ ଯାଇକି ଏ କଥା ଯେତେବେଳେ ସେ ବାହାରେ ଆଲୋଚନା ହେବ ଆମର, ତ ନିହାତି କେଉଁଠି ନା କେଉଁଠି ଆମର ଓଡ଼ିଶାର ଗର୍ବ ଗୌରବ କଥା ସବୁଠି ଗାରିମା ରହିବ। ଏବଂ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ସରକାରଙ୍କ ଦ୍ୱାରା। କାରଣ ଗଲା କିଛି ମାସ ହେଇଗଲାଣି ଆପଣ ଦେଖୁଥିବେ କି ପର୍ଯ୍ୟଟନ ସ୍ଥଳରେ, ବିଶେଷ କରି ପର୍ଯ୍ୟଟନସ୍ଥଳୀ ଯେଉଁଗୁଡ଼ାକ ରହୁଛି, ଅନେକ ଅଘଟଣ ହୋଇ ଚାଲିଛି। ଏମିତି ଆପଣ ବହୁତ ଦିନ ପୂର୍ବରୁ ଦେଖିଥିବେ, କିଛି ମାସ ହେଇଛି ଗୋଟେ ପରେ ଗୋଟେ ଏମିତି ଅଘଟଣ ହୋଇ ଚାଲିଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଦରକାର ପର୍ଯ୍ୟଟନସ୍ଥଳୀରେ ସିକ୍ୟୁରିଟି ଯେଉଁଟା କୁହାଯାଉଛି, ଏବଂ ସବୁବେଳେ ଯେମିତି ତାର ଲୋକଙ୍କୁ ଆଉ ତାର ଯେଉଁ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କୁ ତାଙ୍କ ସିକ୍ୟୁରିଟି ଏ ସରକାରଙ୍କୁ ଗୋଟେ ପଦକ୍ଷେପ ନେବା ଦରକାର। ଦେଖନ୍ତୁ ଇଏ ଗୋଟେ କହିବାକୁ ଗଲେ ବ୍ୟକ୍ତିଗତ ଗୋଟେ ମାନସିକତା କହିବାକୁ ଗଲେ, କାରଣ କାହା ମନରେ କ'ଣ ଅଛି ସେଇଟା କୁହାଯାଇପାରିବନି। ତ ସେ ଯାହା ବି କରିଛନ୍ତି ଏଠି କିଛି ଲୋକଙ୍କ ପାଇଁ, କିଛି ପିଲାଙ୍କ ପାଇଁ ପୁରା ଏବେ ଗୋଟେ ସୋସାଇଟି, ଗୋଟେ ରାଜ୍ୟକୁ, ପୁରା ଦେଶ ଏବେ ନିନ୍ଦା କରୁଛି ଦେଖିବାକୁ ଗଲେ। ତ ମୁଁ ଭାବୁଛି କି ଯେମିତି ୟୁପିରେ କରିଛନ୍ତି ସରକାର, ଯିଏ ଏଇଭଳିଆ କାମ କରୁଛି ତାଙ୍କୁ ସିଧା ଏନକାଉଣ୍ଟର, କି ତାଙ୍କ ପାଇଁ ଯେଉଁ ଦୃଢ଼ରୁ ଦୃଢ଼ ତାର ଅଛି, କିଛି ଅଛି ତାଙ୍କ ପାଇଁ ରୁଲ୍ ଯାହା ଅଛି, ତ ସେଇଆ ଯଦି କିଛି ଏମିତି ସରକାର ଆଣିବେ ଆଗାମୀ ଦିନରେ, ତ ହୁଏତ ଏଇ ଯେଉଁ ଚିନ୍ତାଧାରା ଲୋକମାନଙ୍କ ମଧ୍ୟରେ ଅଛି ସେ ପରିବର୍ତ୍ତନ ହୋଇପାରିବ। ଏବଂ ଏମିତି କାମ କରିବା ପୂର୍ବରୁ ସେମାନେ ଆଉ ଭାବିବେ, ୟାକୁ କରିବା ପୂର୍ବରୁ ତାଙ୍କୁ ଚିନ୍ତା ହିଁ କରିବେ ନାହିଁ।